ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମହାଦୁର୍ନୀତି ଗୁମର ଭିଜିଲାନ୍ସ ଦ୍ୱାରା ତଦନ୍ତ ଦାବି କଲେ ଭାରତୀୟ ଜନତା ପାର୍ଟି। ପ୍ରକାଶ ଥାଉ କି ସିମୁଳିଆ ବ୍ଲକର ମହାଦୁର୍ନୀତିର ଗନ୍ତାଘର ଦୀର୍ଘ ଦିନ ଧରି ଚାଲିଥିବା ବେଳେ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀଙ୍କ ନିଘା ନଥିବା ନେଇ ଅଭିଯୋଗ ହେଉଛି। ହିତାଧିକାରୀମାନଙ୍କ ଆବାସ ଯୋଜନାରେ ଏନ୍ଆର୍ଜିଏସ୍ର ଅର୍ଥରାଶି ହିତାଧିକାରୀଙ୍କ ଆକାଉଣ୍ଟକୁ ଦିଆ ନଯାଇ ଜିଆର୍ଏସ୍ ମାନେ ଆତ୍ମସାତ କରିଦେଇଛନ୍ତି। ଏହାକୁ ଭିଜିଲାନ୍ସ ଦ୍ୱାରା ତଦନ୍ତ ଦାବି କଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା, ଯୁବନେତା ନୀଳମାଧବ ପଣ୍ଡା ଓ ବାଟି ଗ୍ରାମ ପଞ୍ଚାୟତର ଜନସାଧାରଣ। ଆମର ଘର ଆସିଥିଲା, ଘର କରୁନୁ, ଭଲ ଘର ସାଙ୍ଗର ପାଇଖାନା କରୁ, ନ କନ ତମେ ଛାତ ବିଲି ପାଇପାରିବେନି। ଆମେ କନୁ ଯେର ଅସୁବିଧାର ଯେର ଦେଣଦାର କରିକି କନୁ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ 3 ବର୍ଷ 16-17 ଘର, 3 ବର୍ଷ 4 ବର୍ଷ ଏଠି ବସିଲାଣି, ପାଉନୁ ବିଲ୍। ଏନର୍ଜି ସାର୍ ପଇସା ଦେଇନାହାନ୍ତି? ଏନର୍ଜି ସାର୍ ନା ଆଚ୍ଛା, ଏବେ ବଜେଟ୍ କାହାକୁ ଜଣେଇଛ? କାହାକୁ ଜଣାଉ, PWC ଆମକୁ କହିଥିଲେ, ସେ ତାଙ୍କ ପଞ୍ଚାୟତର ଲୋକ କହିଲେ, ପଞ୍ଚାୟତରେ ବି ସରପଞ୍ଚ ସାର୍ଙ୍କୁ କହିଲୁ, ସରପଞ୍ଚ ସାର୍ କହିଲେ ଆଜି ପର୍ଯ୍ୟନ୍ତ କୌଣସି ସେ କାମ ହେଇନି ନା, କହିଦେଇ ଫୋନ୍ କରିଦେଇ ସେ ବି ବସିଗଲେ। ଆଉ ବିଡ଼ିଓଙ୍କୁ ଦେଖା କରୁଛ? ହଁ, ବିଡ଼ିଓ କ'ଣ କହିଲେ? ବିଡ଼ିଓ କହିଲେ ହେଇପାରିବନି, ହେଇ କହୁଛନ୍ତି, ଏବେ ପାଇଁ କହିଲେ ହେଇପାରିବନି ବୋଲି, ବିଡ଼ିଓ ପାଇପାରିବନି, ତମେ ଯଦି କରିଦେଇଛ ତ କରିଦେଇଛ, ଆଉ ପାଇପାରିବନି। ପ୍ରଥମ ଦାବି ହେଉଛି ଯୋଉ ଏନ୍ଆର୍ଜିଏସ୍ର କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଛି, ଠିକ ଲୋକମାନଙ୍କୁ ଆକାଉଣ୍ଟକୁ ପଇସା ଯାଉନି, କଣ ପାଇଁ ଏଇଟା ଯାଉନି? ଏଇଟା ତୁରନ୍ତ ତଦନ୍ତ କରାଯାଉ, ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଉ। ଆଉ ଗୋଟେ ବ୍ଲକରେ ବିଭିନ୍ନ ପଦବୀରେ 10 ବର୍ଷ ହେଲା ଲୋକ ରହିଆସିଛନ୍ତି, ମାନେ ରାଜନୈତିକ ଇଏରେ ହଉ, ଚାପରେ ହଉ, କିମ୍ବା ଏମ୍ଏଲ୍ଏଙ୍କ ଇଙ୍ଗିତରେ ହଉ, ମାନେ ବ୍ଲକରେ 10 ବର୍ଷ ହେଲା ରହିଆସିଛନ୍ତି, ତାକୁ କଣ ପାଇଁ ବଦଳି ନ କରାଯାଉଛି? କଣ ପାଇଁ ନୂଆ ଲୋକଙ୍କୁ ପୋଷ୍ଟିଂ ନ କରାଯାଉଛି? ଏଇଟା ଆମର ଦ୍ୱିତୀୟ ଦାବି। ଦ୍ୱିତୀୟ ଦାବି ହେଲା, ଦୀର୍ଘ ଦିନ ଧରି ସେଇ ଯୋଉ ଆମର ବିଓ ଅଫିସରେ ଆପଣଙ୍କର କାର୍ଯ୍ୟାଳୟ ଗୋଟେ ମରଣ ଜନତା ପାଲଟିଛି, ସେଟା ଗୋଟେ କାର୍ଯ୍ୟାଳୟ ନୁହଁ ତ, ଗୋଟେ ମରଣ ଜନତା। ସେଠି ଲୋକମାନେ ଯାଉଛନ୍ତି, ଯୋଉ ଟାଇପ୍ରେ ସେ ମାନେ ବ୍ୟବହାର ପାଉଛନ୍ତି, ଯୋଉ ଟାଇପ୍ରେ ଆପଣ ଅତିଷ୍ଠ ହୋଇ ଲୋକ ଆସୁଛନ୍ତି, ସେଟା ଗୋଟେ ମରଣ ଜନତା ପାଲଟିଛି। ଆଚ୍ଛା, ପିଓ ରାତି ଅଧିଆ କମିଟି କରିକି ନିଜ ମନ ଇଚ୍ଛା କମିଟି କରୁଛନ୍ତି, କାହାକୁ ପଚାରୁନାହାନ୍ତି, ଏଇଟା ହେଲା ଚତୁର୍ଥ ଦାବି। ଆଚ୍ଛା, ଇନ୍ଦିରାବାସ ହଡପ ହଉଛି, ଇନ୍ଦିରାବାସ ଠିକ ଉପଯୁକ୍ତ ଲୋକଙ୍କୁ ଦିଆଯାଉ ନାହିଁ, ତାଙ୍କ ବିଜେପି ଲୋକଙ୍କୁ ଦିଆହଉଛି, କିନ୍ତୁ ଅକ୍ଷତ ଅଲଗା ଦଳର ଲୋକମାନଙ୍କୁ ଦିଆଯାଉ ନାହିଁ, ସିରିଏଲ ବି ପଡୁନି, ସିରିଏଲ ଲୋକମାନଙ୍କ ଆଗେ ଦିଆଯାଉ, ଏଟା ମୁଖ୍ୟ ଆମ ଦାବି। ଦୀର୍ଘ ଦିନ ଧରି ସିମୁଳିଆ ବ୍ଲକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଆସ୍ଥାନ ଜମାଇ ଦୁର୍ନୀତି ମୁଖା ସାଜି ଓ ରାଜନୈତିକ ଚାପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ଦିଆ ନଯାଇ ଆବାସ ଯୋଜନା ବେପାର କରାଯାଉଥିବାର ଅଭିଯୋଗ ହେଉଛି। ଏହା ବ୍ୟତୀତ ଅଫିସ କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟର ଗୃହଟି ପାଲଟିଛି ମରଣ ଜନ୍ତା। ଏହି ଗୃହଟି ମରାମତି ହେଉନଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହାର ଜ୍ୱଳନ୍ତ ଦୃଶ୍ୟପଟକୁ ନିରକ୍ଷେପ ତଦନ୍ତ କଲେ ଜଣାଯିବ ଯେ ଜନସାଧାରଣଙ୍କୁ କିଭଳି ଭାବେ ନ୍ୟାୟ ପ୍ରଦାନ କରାଯାଉଛି। ରାଜନୈତିକ ବାହୁଛାୟା ତଳେ ହାତଗୁଞ୍ଜା ଦେଇ ଚକି ନ ଛାଡ଼ି ବରଂ ମାନ୍ୟବର ହାଇକୋର୍ଟରେ ସିମୁଳିଆ ବ୍ଲକରେ ରହିବାକୁ ଇଚ୍ଛା କରୁଥିବା ଅଧିକାରୀ ବାବଦରେ ତଦନ୍ତ କରାଯାଉ, ସେହିପରି ଯନ୍ତ୍ରୀମାନେ କାର୍ଯ୍ୟ ଥାଇ ଜମି ଦଲିଲ କରିବା ନିୟମ ନଥିବା ବେଳେ ବିନା ଅନୁମତିରେ କାର୍ଯ୍ୟ କରିଥିବା ଅଭିଯୋଗ ହେଉଛି। ବିଭିନ୍ନ ବିଭାଗର ପଦବୀ ପୂରଣ ହେଉନଥିବା ବେଳେ ଏକାଧିକ ପଦବୀ ମୁଣ୍ଡାଇ ଲୁଟିଛନ୍ତି ସରକାର ଅର୍ଥରାଶି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।